Hello, hi, welcome to my YouTube channel। ଆଜିର ଭିଡ଼ିଓଟିକୁ ଆଜ୍ଞା ମୁଁ ପୁଣି ଥରେ ନେଇ ଆସିଛି ମୋ ପୁଅର ମଜାମସ୍ତିରୁ। ମୋ ପୁଅ କେମିତି ଗୋଟେ ମୁଣ୍ଡରେ ଜରି ଘୋଡ଼େଇ ଦେଇ ସେ ବାଘ ପାଲଟିଛି ଆଉ ମୁଁ ଯେମିତି ଟିକେ ଡରି ଯାଇଛି, ତାର ଖୁସି କହିଲେ ନ ସରେ। ଭାବିଲି ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି। ଆଉ ଏପଟେ ଦେଖୁନାହାନ୍ତି, ଦି ନାତି ନାତୁଣୀଙ୍କ ଭିତରୁ ମୋ ବାବାଙ୍କ ନାତୁଣୀ ଆଗ କହିଛି, "ମୋ ସ୍ୱେଟରଟା ଖୋଲିଦିଅ।" ଯେମିତି ଭଉଣୀ ସ୍ୱେଟର ଖୋଲିଛି, ବଡ଼ ଭାଇ କ'ଣ ଆଉ ଅପେକ୍ଷା କରିଛି? ତାର ବି ଆଜ୍ଞା ସ୍ୱେଟରଟା ଖୋଲିବାକୁ ହିଁ ପଡ଼ିବ। ଯାହା କୁହନ୍ତୁ ଆଜ୍ଞା, ଛୋଟ ଛୁଆ ଥିଲେ ନା ଏମିତି ତ ବାଦ ବୁଦ୍ଧି କରିକି ହିଁ ରହିବେ। କାହିଁକି ନା ଜଣେ ଯେଉଁ କାମ କରିବ, ଆଉ ଜଣକୁ ସେଇ କାମଟା ହିଁ ଦରକାର। ଆଉ ଏପଟେ ଭାଉଜ ବସି ପଡ଼ିଥାନ୍ତି ଖାଇବା ପାଇଁ। କାହିଁକି ନା ଆଜ୍ଞା କାଲି ଭାଉଜ ତାଙ୍କ ବାବାଙ୍କ ଘରକୁ ଯାଇଛନ୍ତି। ଭାବିଲି ରୋଷେଇ ସରିଯାଇଛି, ଆଗ ଖାଇବାକୁ ଦେଇଦିଏ। ଖାଇବା ସରିଗଲେ ଭାଉଜ ପୁଣି ରେଡ଼ି ହେବେ ତାଙ୍କ ବାବାଙ୍କ ସହିତ ତାଙ୍କ ଘରକୁ ଯିବା ପାଇଁ। ଆଉ ଏପଟେ ଭାଉଜ ଖାଉଥାନ୍ତି, ଏପଟେ ମୋ ପୁଅର ସେଇ ବାଘ ଖେଳ ହିଁ ଚାଲିଥାଏ। କାହିଁକି ନା ସିଏ ବେଳେବେଳେ ଏମିତି ବାଘ ସାଜିକି ଖେଳିଲେ ତାକୁ ବହୁତ ଭଲ ଲାଗେ। ସେ ଯାଇକି ମୋ ମାଆଙ୍କୁ ଡରେଇଥିଲେ। ମାଆ ଯେମିତି ଟିକେ ତା ଜରିଟାକୁ କାଢ଼ିକି ଦେଖିଛନ୍ତି, ସିଏ ବି ଯେମିତି ଡରି ଯାଇଛନ୍ତି। ସିଏ ବହୁତ ଖୁସି। ଛୋଟ ଛୁଆ ଥିଲେ ଆଜ୍ଞା ଏମିତି ତ ମଜାମସ୍ତି ଘରେ ଲାଗିକି ହିଁ ଥାଏ ଆଉ ଘରଟା ବହୁତ ଭଲ ଲାଗିଥାଏ। କ'ଣ ଆଜ୍ଞା, ସତ କହୁଛି ନା ମିଛ କହୁଛି? କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଏପଟେ ମୋ ଝିଅକୁ ଦେଖୁନାହାନ୍ତି, ସସ୍ପେନ୍ଟା ଟେକି ଦେଇ ସିଧା ତା ମୁଣ୍ଡରେ ଢଙ୍କେଇ ଦେଉଥିଲା ଆଉ ଟିକେ ବି ଡର ବି ଲାଗିଥିଲା କି କ'ଣ ହେଲା ବୋଲି। ଏପଟେ ଆଜ୍ଞା ଛୋଟ ଛୁଆ ଦୁଇଟା ଖେଳୁଥାନ୍ତୁ। ଚାଲନ୍ତୁ ଦେଖେଇବି କାଲି କରିଥିବା ମାଛ ତରକାରୀକୁ। ଯେହେତୁ ଆଜ୍ଞା ପୁରା ରୋଷେଇଟା କରିଥିଲି, ଦେଖେଇ ପାରିଲିନି। ଖାଲି ତରକାରୀ ଫୁଟୁଥିଲା। ଭାବିଲି ଟିକେ କଲର୍ଟା ଦେଖନ୍ତୁ ଆଉ କେମିତି ହେଇଥିବ ତରକାରୀଟା, ସେଇଟା ବି ନିହାତି କହିବେ। ଆଉ ଏପଟେ ସବୁ କାମ ଯେତେବେଳେ ସରିଯାଇଥିଲା, ଭାଉଜ ମୋର ରେଡ଼ି ହେଇଯାଇଥିଲେ। ଆଉ ଏପଟେ ଦେଖୁନାହାନ୍ତି, ତାଙ୍କ ପୁଅକୁ କୋଳରେ ନେଇକି ସେ କେମିତି ହାଇ କରୁଛନ୍ତି। ଯାହା ବି କୁହନ୍ତୁ ଆଜ୍ଞା, ସମୟଟା କେବେ ବି କାହା ପାଇଁ ଅପେକ୍ଷା କରେନି, ପୁଣି ଶୀତକାଳିଆ ସମୟ। ଆଉ ଏପଟେ ଝିଅ ଆମର ତା ଅଜା କୋଳରେ ପାଇ ହେଇକି ସିଧା ପଳେଇ ଆସିଥାଏ ଗାଡ଼ି ପାଖକୁ। ଏପଟେ ଯେତେବେଳେ ବାବା ତାକୁ କହିଥିଲେ, "ତୁ ଟିକେ ତୋ ଜେଜେମାକୁ ପ୍ରଣାମ କରିଦେ", ସିଏ ଓହ୍ଲେଇ ପଡ଼ିକି ସୁନା ଝିଅ ଭଳିଆ ମାଆକୁ ମୁଣ୍ଡିଆ ବି ମାରି ଦେଇଥିଲା। ମୁଁ ଯେତେବେଳେ ତାକୁ ନେଇଥିଲି ମୋ କୋଳକୁ ଆଉ ଗେଲ କରି କରି କହୁଥିଲି କି, "ତତେ ମୁଁ ଆଜି ଛାଡ଼ିବିନି, ତୁ ମୋ ପାଖରେ ରହିଯିବୁ", ଦେଖୁନାହାନ୍ତି ତାର କି କାନ୍ଦଲୋ ବାବା, କହିଲେ ନ ସରେ। ଆଉ ଏପଟେ ତା ଅଜାକୁ ସେ ଠାରୁଥାଏ କି ମୋତେ ନେଇକି ଯାଅ। ଛୋଟ ଛୁଆକୁ ଆଜ୍ଞା ଏମିତି ଯଦି ଟିକେ କହିଦେବେ, ସେ ନିହାତି କାନ୍ଦି ବୋବେଇ ତଳକୁ ହିଁ ଓହ୍ଲିବା ପାଇଁ କହିବେ। ଫାଇନାଲି ଏପଟେ ଭାଉଜ, ବାବା ଆଉ ଝିଅ ଗାଡ଼ିରେ ବସି ପଡ଼ିଥାନ୍ତି ତାଙ୍କ ଘରକୁ ଯିବା ପାଇଁ। ଭାଉଜ କାଲି ତାଙ୍କ ଘରକୁ ପଳେଇଥିଲେ, ସେଥିପାଇଁ ଭିଡ଼ିଓଟା ଆଜି ହିଁ ଅପଲୋଡ଼ କରୁଛି, କାହିଁକି ନା କାଲି ଅପଲୋଡ଼ କରିପାରିନଥିଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।